ପିଲାମାନେ କାଲି ଯେଉଁ ମୁଁ ତୁମକୁ ଟାସ୍କ ଦେଇଥିଲି ଟାସ୍କଟା କମ୍ପ୍ଲିଟ୍ କରିକି ଆସିଛ? ସାର୍ ମୁଁ ହଁ ବି ପଢ଼ିକି ସାର୍। ଆସିଛି। ଆଚ୍ଛା ପ୍ରିନ୍ସ, ତୁ କହିଲୁ 1ରୁ 10 ପର୍ଯ୍ୟନ୍ତ ଗଣିକି କହିଲୁ। 1 ସାବାସ୍। 2 3 4 5 6 7 8 9 10। ଆଚ୍ଛା ଅନନ୍ୟା, ତୁ ଅରୁ ଓ ପର୍ଯ୍ୟନ୍ତ କହିକି ଶୁଣେଇଲୁ ମୋତେ। ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ ଋ ଏ ଐ ଓ ଔ। ସାବାସ୍। ପିଲାମାନେ ଆଜି ପାଇଁ ଏତିକି। କାଲି ପାଇଁ ତୁମକୁ ଆଉ ଗୋଟେ ଟାସ୍କ ଦଉଛି। କାଲି ତମେ ଅରୁ ଓ ଏବଂ କରୁ କ୍ଷ ପର୍ଯ୍ୟନ୍ତ ପଢ଼ିକି ଆସିବ। ହଁ ସାର୍।